ମୁଁ ଦେଖନ୍ତୁ ଆସିଲି ମୋ ଭୋଟ ଦେବାକୁ ଯେତେବେଳେ ଏଠି ପଶୁ ପଶୁ ହିଁ ଯେତେବେଳେ ଜନସମାଗମ ଦେଖିଲି ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଆନନ୍ଦିତ ଥିଲି ଯେ ଯାହା ହଉ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି। ଆଉ ମୁଁ ଆଶା କରୁଛି ଯେ ଯେଉଁମାନେ ବି ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସମସ୍ତେ ଆସିବେ ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରିବେ ଆଉ ନିଜ ଭୋଟଟି ଦେବା କଥା। କାହିଁକି ନା ଆମେ ଯେତେବେଳେ ଆଗାମୀ 5 ବର୍ଷ ଗୋଟେ ଶାସନରେ ଯିଏ ଶାସନ କରିବେ ତାଙ୍କୁ ଆମେ ନିର୍ବାଚିତ କରୁଛୁ, ତେବେ ଆମେ ଆମର ଅଧିକାର ମଧ୍ୟ ସାବ୍ୟସ୍ତ କରିବା କଥା ଏବଂ ସମସ୍ତେ ସେଥିପାଇଁ ଆସିକି ଭୋଟ ଦିଅନ୍ତୁ। ମୁଁ ଅପିଲ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ। ଆଉ କିନ୍ତୁ ଗୋଟିଏ ଦୁଃଖ ଲାଗିଲା, ମୁଁ ଯେତେବେଳେ ଏଠିକି ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶିବା ବେଳକୁ ଆମର କର୍ପୋରେଟର ଭାଇ ଯିଏ ଅଛନ୍ତି ସେ ଅଲରେଡ଼ି ତାଙ୍କ ଭୋଟଟି ଦେଇସାରିଥିଲେ ଏବଂ ତାଙ୍କ ପାଖରୁ ଜାଣିବାକୁ ପାଇଲି ଯେ ଏଠି 5ଟା ଆମର ବୁଥ୍ ଭିତରୁ ଗୋଟିଏ ବୁଥ୍ ଖରାପ ଅଛି। ଆଉ ଯେଉଁମାନେ ବି ବସିଛନ୍ତି ଏଜେଣ୍ଟମାନେ ସେମାନେ ତା ଭିତରେ ବସି ପ୍ରମ୍ପଟିଂ କରୁଛନ୍ତି କି ଅନ୍ୟ ଯେଉଁ ଦଳ ଅଛନ୍ତି ସେଇ ଦଳମାନଙ୍କୁ ତାଙ୍କ ନିଜ ନିଜ ଫୋର୍ସ କରୁଛନ୍ତି ଦିଅ ବୋଲିକି। ବିଶେଷ କରିକି ଶଙ୍ଖ କଥା ମୁଁ କହୁଛି, ଶଙ୍ଖ ଲୋକ ବହୁତ ଜୋରସୋରରେ ଟ୍ରାଏ କରୁଛନ୍ତି ଲାଷ୍ଟ ଟାଇମ୍ରେ ମୋଟିଭେଟ୍ କରିବା ପାଇଁ ଲୋକଙ୍କୁ, ଯାହାକି ଗୋଟେ ସୁଶାସନ ବ୍ୟବସ୍ଥାର କଥା ନୁହେଁ। ମ୍ୟାଡ଼ାମ ଯେମିତି କହିଲେ ଅନେକ ଏଠି ବି ଇଭିଏମ୍ ମେସିନ୍ ତ୍ରୁଟି ହୋଇକି ପଡ଼ିଛି, ନିର୍ବାଚନ କମିଶନ ତରଫରୁ କୁହାଯାଇଥିଲା କି ଏବଂ ଯେଉଁ ରହିଛି ବ୍ୟବସ୍ଥା କରାଯାଇଛି 10ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଓ ଅଧଘଣ୍ଟେ ଭିତରେ ବା 30 ମିନିଟ୍ ଭିତରେ ସ୍ଥାନରେ ପହଞ୍ଚି ଇଭିଏମ୍ ମେସିନ୍ ଯଦି ତ୍ରୁଟି ହେଇଛି ତାକୁ ସୁଧାର କରିବେ କହୁଥିଲେ, ତ ଏଇଠି କେଉଁଠି ନା କେଉଁଠି ଫେଲ୍ ମାରିଛି କି ଯେଉଁ ରହିଛି ନିର୍ବାଚନର ଯେଉଁ? ନିଶ୍ଚିତ ଭାବରେ ଦେଖନ୍ତୁ 8ଟା ବେଳରୁ ଯେତେବେଳେ ଆରମ୍ଭ ହେଲାଣି ଏବଂ ଆରମ୍ଭରୁ ଯେତେବେଳେ ଜଣା ପଡ଼ିସାରିଲାଣି ବର୍ତ୍ତମାନ 8ଟାରୁ ହେଇଗଲାଣି 10ଟା ହେବାକୁ ଆସିଲାଣି, 2 ଘଣ୍ଟା ହେଲାଣି। ଯଦି ଅଧଘଣ୍ଟା ଭିତରେ କରିବାର ଥିଲା ଏପର୍ଯ୍ୟନ୍ତ କଲେନି କାହିଁକି? ନିଶ୍ଚୟ ତାଙ୍କୁ ଖବର ହେଇସାରିଲାଣି ଯେ ମେସିନ୍ ଖରାପ ଅଛି, ତାକୁ ବ୍ୟବସ୍ଥା କରିବା କଥା। ଏତେ ଲୋକ ଗହଳି ଅଛନ୍ତି, ଲୋକ ପୁଣି ଏବେ ଖରା ଆସିବା ଆରମ୍ଭ ହେଇଗଲାଣି, ଏଠି ଲୋକଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ବି କରାଯାଇନି, ଏତେ ଖରାରେ ଲୋକ କେତେ ସମୟ ଠିଆ ହେଇକି ରହିବେ? ନିଶ୍ଚିତ ଭାବରେ ସେ ବିରକ୍ତ ହେଇକି ଫେରି ବି ଯିବାର ଚାନ୍ସ ରହୁଛି, ତେଣୁ ଏସବୁ ସୁବ୍ୟବସ୍ଥା କରିବା କଥା। ମ୍ୟାଡ଼ାମ ଯାହା ଦେଖିବାକୁ ମିଳିଥିଲା ଦୁଇ ଦଳ ଭିତରେ, ଯେଉଁ କହିବା ଦୁଇ ଦଳ ଭିତରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା ଝାରପଡ଼ା ଯେଉଁ ରହିଛି ଏଇଠି, ତ କେମିତି କ'ଣ ତାକୁ ଦେଖୁଛନ୍ତି, କ'ଣ ଚାଲିଛି ସ୍ଥିତି? ଯେବେଠାରୁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଲାଣି ଯାହା ନୀତି ନିୟମ ଶୃଙ୍ଖଳା ରଖାଯାଇଛି, ଆମେ ଭାରତୀୟ ଜନତା ପାର୍ଟି ସମସ୍ତ ଶୃଙ୍ଖଳା ଭିତରେ ରହି କାମ କରି ଆସିଛୁ, ସମସ୍ତ ନିୟମକୁ ଆମେ ମାନି ଆସିଛୁ। ଆପଣ ଯଦି ରିଭ୍ୟୁ କରିବେ ବିଗତ 20-25 ଦିନକୁ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ଅନ୍ୟ ଦଳ ତାଙ୍କର ଶୃଙ୍ଖଳା ଭଙ୍ଗ କରିଛନ୍ତି, ଯାହାକି କରିବା କଥା ନୁହେଁ। ଆମେ ଗୋଟେ ସୁଶାସନ ବ୍ୟବସ୍ଥା ଭିତରେ ରହିବାଟା ସମସ୍ତଙ୍କ ପାଇଁ ଭଲ, ଆମେ ଲୋକଙ୍କ ପାଇଁ ନିର୍ବାଚନ କରୁଛୁ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ଯାହାକୁ ଜଣକୁ ହିଁ ଜିତିକି ଆସିବାକୁ ପଡ଼େ ଆଉ ଯିଏ ଜିତିକି ଆସେ ତାକୁ ଆମେ ସମସ୍ତେ ଗ୍ରହଣ ବି କରିଥାଉ। ଏବଂ ଏ ଯେଉଁ ହିଂସା ଏସବୁ ହେଉଛି ଏସବୁ ହେବା କଥା ନୁହେଁ। ମ୍ୟାଡ଼ାମ ଯଦି କହିବା ଯେମିତି କହିଲେ ଏଠି ଯେମିତି ମେସିନ୍ କାମ କରୁନି ଏବଂ ଯଦି କହିବା ଅନେକ ବୁଥ୍ରୁ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଖବର ଆସିବାରେ ଲାଗିଲାଣି କି ଲୋକଙ୍କୁ ପ୍ରଲୋଭିତ କରାଯାଉଛି ଭୋଟ ଦେବାର କଥା ଅଛି, କାଲି ମଧ୍ୟ ଅନେକ ଭିଡ଼ିଓ ଭାଇରାଲ ହେଉଥିଲା, ତ କେମିତି ଲାଗୁଛି, ତ ଏବେ ସ୍ଥିତି କ'ଣ ଅଛି ଆଉ କେମିତି କ'ଣ ଯେଉଁ ରହିଛି ମତଦାନ ହେଲା ଏବଂ ଟକ୍କର କେତେ ହେବ ବୋଲି ଭାବୁଛନ୍ତି? ଦେଖନ୍ତୁ ବର୍ତ୍ତମାନ ଜନସାଧାରଣ, ମୁଁ ଯେତେବେଳେ ର୍ୟାଲିରେ ବୁଲୁଥିଲି ଲୋକଙ୍କ ସହିତ ମିଶୁଥିଲି କଥା ହେଉଥିଲି, ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି ଆଉ ସେମାନଙ୍କର ସମସ୍ୟା ଏବେ ବି ରହିଛି। ମୁଁ ତ ନିଜେ 23ଟା ସମସ୍ୟାକୁ ଗଣିଦେଇଛି ଆଉ ମୋ ପେଜ୍ରେ ମୋର ସୋସିଆଲ ମିଡ଼ିଆରେ ମୁଁ ତାକୁ ପୋଷ୍ଟ ବି କରିଛି, ଆପଣମାନେ ଦେଖିପାରିବେ। ତେବେ ଜଣେ ଯଦି ଏତେ ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିସାରିଲେଣି ତାପରେ ବି ସମସ୍ୟା କାହିଁକି ରହିଛି? କେତେ ଆଶାବାଦୀ ଅଛନ୍ତି? ମୁଁ ତ ଆଶାବାଦୀ ସମ୍ପୂର୍ଣ୍ଣ ଅଛି ଆଉ ଆଜି ଦେଖିବା ଜନସାଧାରଣ ତାଙ୍କର କେମିତି ସପୋର୍ଟ ଦେଉଛନ୍ତି ଏବଂ 26 ତାରିଖରେ ଜଣାପଡ଼ିଯିବ। ତେବେ ମୁଁ ଆଶାବାଦୀ ଅଛି ଯେ ବର୍ତ୍ତମାନ ବିଜେପି ବହୁ ସଂଖ୍ୟାରେ ଆସିବେ।